ଏଠାକାର ମାତ୍ରାଧିକ ଲୋକ ହେଲେ କୃଷି ଉପରେ ନିର୍ଭରଶୀଳ। ଏଣୁ କୃଷକମାନଙ୍କ ନାମରେ ବିଭିନ୍ନ ଯୋଜନା କରି ତାହାକୁ ହଡପ କରିବାରେ ଏଇ ସରକାର ମାହିର ଅଛନ୍ତି। ଏବଂ ଏ କଥା ଆମେ ବି କହୁନୁ, ଏ ସରକାର ସମୟରେ ଯୋଉ ବିଭିନ୍ନ ତଥ୍ୟ ନିଜେ ସରକାର ପ୍ରଦାନ କରିଛନ୍ତି ତା ଭିତରେ ତାହା ସ୍ପଷ୍ଟ ଜଳଜଳ ଦେଖାଯାଉଛି। ଏବଂ କୃଷି ବିଭାଗର ଅନେକ ଅଧିକାରୀଙ୍କୁ ରାଜ୍ୟ ସରକାର ବିଭିନ୍ନ ସମୟରେ ଦଣ୍ଡ ବିଧାନ ବି ଦେଇଛନ୍ତି ବା ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଏହା ହେଇଛି କଥା। କିନ୍ତୁ 18 ନଭେମ୍ବର 2019 ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ 6,817 ଦୁର୍ନୀତି ମାମଲା ପେଣ୍ଡିଂ ରହିଛି ଓଡ଼ିଶାରେ, ଏବଂ ସେଇ ପେଣ୍ଡିଂ ମାମଲା ଭିତରୁ ଅଧିକାଂଶ ଆପଣ କୃଷି ରିଲେଟେଡ୍ କଥା ଦେଖନ୍ତୁ, କୃଷକର କଥାରେ ହଉ ବା ହର୍ଟିକଲଚର କଥା ହଉ ମାନେ ଉଦ୍ୟାନ କୃଷି ହଉ କି ଅନ୍ୟ କୌଣସି କ୍ଷେତ୍ରରେ ବା ସାମଗ୍ରୀ କିଣାରେ ହଉ, ସେଇ ଭିତରେ ବି ଅନେକ ଅଧିକାରୀ ରହିଛନ୍ତି। ଆଉ ଯୋଉ କହିଲେ କି ଆଜି ରେମୁଣା ବିଧାୟକଙ୍କ କଥା କହୁଛନ୍ତି ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ, ଏହା କିଛି ନୂଆ ନୁହଁ। ପୂର୍ବ କ୍ଷେତ୍ରରେ ମଧ୍ୟ ରାଜସ୍ୱାଇଁ ଯିଏକି ଖାଉଟି ସମୁଦାୟ କ୍ଷେତ୍ରରେ ଥିଲେ ସିଏ ବି ସେଥିରେ ଜଡିତ ଅଛନ୍ତି, ବିଭିନ୍ନ ସମୟରେ ତାଙ୍କ ଭାଇ ଏବଂ ତାଙ୍କ ସମ୍ପର୍କୀୟ। ଅରୁଣ ସାହୁଙ୍କ କଥା କୁହନ୍ତୁ ଯିଏକି କୃଷି ମନ୍ତ୍ରୀ, ସେ ବି କାଳିଆ ଯୋଜନା ମାଧ୍ୟମରେ ବିଭିନ୍ନ ଟଙ୍କା ହଡପ କରିବା ଏବଂ କୃଷକ ନାଁରେ ବହୁ ଯୋଜନା କରି ହଡପ କରିବାର ବି ତାଙ୍କ ନାଁରେ ବି ରହିଛି ସେ କଥା।